ଯାହା ମୁଁ ଶୁଣିଛି, ମୁଁ ତ ପ୍ରପର୍ଲି ଦେଖିନି, ଫେରିଛି ବୋଲି ଯାହା ମୋତେ ଆମର ଅଫିସର ସେକ୍ସନ ଅଫିସର ମୋତେ ଆଜି କହୁଥିଲେ, ଏ ବିଷୟରେ ମୁଁ ଆଜି ହିଁ ଜାଣିଛି। ଦୁର୍ନୀତି କରି ଟଙ୍କା ଫେରାଇଦେଲେ ଚୋର ସାଧୁ ହୋଇଯିବ କି? ଧୋଇଯିବ କି ଦୁର୍ନୀତିର ପାପ? ଟିଫର ଟିମୱାର କରି ଲୁଟ, ବିଜେଡି ଚାନ୍ଦାର ଉତ୍ସ ସାଜିଛି ସରକାରୀ ଲୁଟ। ମାଲକାନଗିରିରେ ଦୁର୍ନୀତି ଓ ଦୁର୍ନୀତିଖୋର ଅଫିସରଙ୍କ ନୂଆ ଭଣ୍ଡା, ପ୍ରଥମେ ଚୋରି କରି ତାପରେ ଚୋରି ଟଙ୍କା ଫେରାଇ ଦିଅ। ପଡ଼ିଆ ବ୍ଲକର ପୂର୍ବତନ ବିଡିଓ ଓ ସୋସିଆଲ ଅଡିଟରଙ୍କୁ ମୋହରା କରି ହେଉଛି ବଡ଼ ଲୁଟ। ତଳତଳିଆଙ୍କୁ ମୋହରା କରି ଦୁର୍ନୀତିର ପୃଷ୍ଠପୋଷକ ସାଜିଛନ୍ତି ବଡ଼ ପଡ଼ିଆ। ଟି ଫର୍ ଟିମୱାର୍କ ଦ୍ୱାରା କରିଛନ୍ତି ଲୁଟ, ଆଉ ଅର୍ଗସ୍ରେ ବାରମ୍ବାର ଖବର ପ୍ରସାରଣ ପରେ ଏବେ ଟଙ୍କା ଫେରିଥିବା କହିଛନ୍ତି ବର୍ତ୍ତମାନର ବିଡିଓ। ଯାହା ମୁଁ ଶୁଣିଛି, ମୁଁ ତ ପ୍ରପର୍ଲି ଦେଖିନି, ଫେରିଛି ବୋଲି ଯାହା ମୋତେ ଆମର ଅଫିସର ସେକ୍ସନ ଅଫିସର ମୋତେ ଆଜି କହୁଥିଲେ, ଏ ବିଷୟରେ ମୁଁ ଆଜି ହିଁ ଜାଣିଛି ଆଉ ଅଫିସିଆଲି। କିନ୍ତୁ ୟା ପୂର୍ବରୁ ଖାଲି ମୁଁ ଗଣମାଧ୍ୟମରେ ଏବଂ ୱେବ୍ ଚ୍ୟାନେଲ ମାଧ୍ୟମରେ ମୁଁ ତାକୁ ଟିକିଏ ଦେଖିଥିଲି। ୟାପରେ ତଦନ୍ତ କରାଯିବ ଓ ଦୋଷୀକୁ ଉପଯୁକ୍ତ ଦଣ୍ଡ ମଧ୍ୟ ଦିଆଯିବ। ପଡ଼ିଆ ବ୍ଲକର ସୋସିଆଲ ଅଡିଟ୍ ଆକାଉଣ୍ଟରୁ ମୋଟ 12 କିସ୍ତିରେ ହଡପ ହୋଇଛି 17 ଲକ୍ଷରୁ ଅଧିକ ଟଙ୍କା। ପ୍ରଥମେ ବୈଷ୍ଣବ ହୋମନେଟ୍କୁ 7 କିସ୍ତିରେ 13,72,573 ଟଙ୍କା ଏବଂ ପରବର୍ତ୍ତୀ ସମୟରେ ବ୍ଲକର ସୋସିଆଲ ଅଡିଟର ଟି ମୁରଲୀକ୍ରିଷ୍ଣାଙ୍କୁ 5 କିସ୍ତିରେ ଟ୍ରାନ୍ସଫର ହୋଇଛି 4,11,150 ଟଙ୍କା। ପ୍ରଥମେ ସୋସିଆଲ ଅଡିଟର ମୁରଲୀକ୍ରିଷ୍ଣା ନିଜକୁ ସଫା କହୁଥିଲା ବେଳେ ଏବେ ତାଙ୍କ ଆକାଉଣ୍ଟକୁ ବି ଟ୍ରାନ୍ସଫର ହୋଇଛି ଟଙ୍କା, ଯାହାକୁ ନେଇ ଗୋଟିଏ କଥା ସ୍ପଷ୍ଟ ହେଉଛି, କେବଳ ତତ୍କାଳୀନ ବିଡିଓ ରାମକୃଷ୍ଣ ନାୟକ କିମ୍ବା ସୋସିଆଲ ଅଡିଟର ମୁରଲୀକ୍ରିଷ୍ଣା ନୁହନ୍ତି, ଏଠାରେ ଟି ଫର୍ ଟିମାର୍କ କରି ହୋଇଛି ଲୁଟ, ଯାହାକୁ ନେଇ ସବୁ ମହଲରୁ କ୍ଷୋଭ। ଯେଉଁ ସରକାର 23 ବର୍ଷରେ ଆଜି ଅଛନ୍ତି ଏବଂ ଗୋଟେ ସ୍ୱଚ୍ଛ ଶାସନର ଗୋଟେ ଯେଉଁ ଦ୍ୱାହି ଦେଉଛନ୍ତି, ଏଇଟା କେମିତି ଲୋକ ବିଶ୍ୱାସ କରିବେ? ତେଣୁକରି ଏସବୁ ଯେଉଁ କାରନାମା ଚାଲିଛି ଏଇଟା ବନ୍ଦ ହେବା ଦରକାର ଏବଂ ଯେଉଁ ଅଫିସରେ ଯେଉଁମାନେ ଏଇ ଯେଉଁ କାଣ୍ଡ କାରନାମାରେ ସମ୍ପୃକ୍ତ ଅଛନ୍ତି ସେମାନେ ଦଣ୍ଡ ପାଇବା ଦରକାର। ଏବଂ ତେଣୁ ଏ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରିକି ଯେଉଁ ପ୍ରହସନ ଲଗେଇଛନ୍ତି, ଶପଥ ନେଉଛନ୍ତି, ଏହାଠାରୁ ଗୋଟେ ଲଜ୍ଜା ଆଉ କିଛି ନାହିଁ। ତେଣୁ ଏଇ ଯେଉଁ ଶପଥ ନେବାଟାକୁ ବନ୍ଦ କରିଦିଅନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, କିନ୍ତୁ ଯେଉଁମାନେ ଧରା ପଡ଼ନ୍ତି ତାଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନିଅନ୍ତୁ। କିନ୍ତୁ ଅଡିଟରଙ୍କ ଆକାଉଣ୍ଟକୁ ଟଙ୍କା କିଏ ପଠାଇଲା? ସରକାରୀ ଟଙ୍କା ଅଡିଟରଙ୍କ ଆକାଉଣ୍ଟ ଯିଏ ପଠାଇଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସମ୍ପୃକ୍ତ ଅଡିଟରଙ୍କ ବିରୁଦ୍ଧରେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁଟାକି ଆଗାମୀ ଦିନରେ କୌଣସି କର୍ମଚାରୀ ହୁଅନ୍ତୁ ସେମାନେ ସାହସ କରିବେ ନାହିଁ। ଯେଉଁ ଆଦିବାସୀଙ୍କର ବିକାଶ ଲାଗି ଯେଉଁ 10,00,00,000 ଟଙ୍କା ଏଠି ବ୍ୟବରାଦ ହେଉଛି, ଏଇଟାକୁ ଯେଉଁ ଅଫିସରମାନେ ମାଲାମାଲ ହେଉଛନ୍ତି ଏବଂ ଖୋଟା ଉପରେ ଖୋଟା ବାନ୍ଧୁଛନ୍ତି, ସେଇଟାକୁ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ନିଶ୍ଚିନ୍ତ ଭାବରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଏବଂ ଏହାର ତଦନ୍ତ ମାନେ ଉଚ୍ଚସ୍ତରୀୟ ତଦନ୍ତ ଗୋଟିଏ ହେବା ଦରକାର ଅଛି। ତତ୍କାଳୀନ ବିଡିଓ ରାମକୃଷ୍ଣ ନାୟକଙ୍କୁ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକକୁ ଏବଂ ସୋସିଆଲ ଅଡିଟର ଟି ମୁରଲୀକ୍ରିଷ୍ଣାଙ୍କୁ ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକକୁ ବଦଳି ହୋଇଛି। ହେଲେ ବଡ଼ ପ୍ରଶ୍ନ, ଏହା କାର୍ଯ୍ୟାନୁଷ୍ଠାନ କି? ଜିଲ୍ଲା ହେଡ୍କ୍ୱାର୍ଟରକୁ ଲମ୍ବିଛି କି ଦୁର୍ନୀତିର ଚେର? କେଉଁ ଗୁମର ଖୋଲିଦେବାକୁ ଧମକ ଦେଉଛନ୍ତି ମୁରଲୀ? କେବଳ 17,83,000 ନା ଆହୁରି ଅଧିକ ଟଙ୍କା ହୋଇଛି ଏଭଳି ଲୁଟ? ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ସହ କାଲିମେଳାରୁ ଜୀବନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।